ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଟ୍ରିସନ୍ ବ୍ରିଥ୍କୁ। କ'ଣ ଆପଣମାନେ ମଧ୍ୟ ଆପଣଙ୍କର ଫ୍ରୁଟ୍ସ ଆଉ ଭେଜିଟେବଲ୍ସକୁ ବହୁତ ସମୟ ପର୍ଯ୍ୟନ୍ତ କାଟିକି ରଖିକି ଖାଉଛନ୍ତି କି? ତାହେଲେ ଆସନ୍ତୁ ଜାଣିବା, ଏପରି କରିବା ଦ୍ୱାରା କ'ଣ ଅସୁବିଧା ହୋଇଥାଏ। ନର୍ମାଲି ଆମେ ଯେଉଁ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଖାଇଥାଉ, ତାହା ଆଣ୍ଟି ଅକ୍ସିଡାଣ୍ଟ ହୋଇଥାଏ, ଯାହାକି ଅକ୍ସିଜେନ୍ ବା ଏୟାର ସଂସ୍ପର୍ଶରେ ଆସିବା ଦ୍ୱାରା ଅକ୍ସିଡେସନ୍ ବା ରିଆକ୍ସନ୍ ହୋଇଥାଏ। ତ ସେଥିପାଇଁ ଆମେ ଫ୍ରୁଟ୍ସ ଆଉ ଭେଜିଟେବଲ୍ସକୁ ବହୁତ ସମୟ ପର୍ଯ୍ୟନ୍ତ କାଟି ରଖିବା କଥା ନୁହେଁ। ଯେପରିକି ଆପେଲ୍ ଏବଂ ବାନାନା ଭଳି କିଛି ଫ୍ରୁଟ୍ସକୁ ଆମେ ଯଦି ବହୁତ ସମୟ ପର୍ଯ୍ୟନ୍ତ କାଟିକି ରଖୁଛେ, ତାହେଲେ ସେଥିରେ ଏକ ବ୍ରାଉନ୍ କଲର୍ର ଚେଞ୍ଜେସ୍ ଆସିଯାଇଥାଏ। ତେଣୁକରି ଆପେଲ୍, ବାନାନା ଭଳି ଫ୍ରୁଟ୍ସକୁ ବହୁତ ସମୟ ପର୍ଯ୍ୟନ୍ତ କାଟି ରଖିବା କଥା ନୁହେଁ। ଏବଂ ଭିଟାମିନ୍ ସି ଜାତୀୟ ଫ୍ରୁଟ୍ସକୁ ଯଦି ଆମେ ବହୁତ ସମୟ ପର୍ଯ୍ୟନ୍ତ କାଟି ଲାଇଟ୍ ଏବଂ ଏୟାର ସଂସ୍ପର୍ଶରେ ରଖୁଛେ, ତାହେଲେ ସେଥିରୁ ବହୁତ ମାତ୍ରାରେ ଭିଟାମିନ୍ ସିର ଲସ୍ ହୋଇଯାଇଥାଏ। ଭିଟାମିନ୍ ଏ ଏବଂ ଇ ଜାତୀୟ ଫ୍ରୁଟ୍ସ ଏବଂ ଭେଜିଟେବଲ୍ସରୁ ମଧ୍ୟ ଭିଟାମିନ୍ ଏ ଆଉ ଇ ବହୁତ ମାତ୍ରାରେ ଲସ୍ ହୋଇଥାଏ। ତେଣୁକରି ଫ୍ରୁଟ୍ସ ଆଉ ଭେଜିଟେବଲ୍ସକୁ ବହୁତ ସମୟ ପର୍ଯ୍ୟନ୍ତ କାଟି ରଖିବା କଥା ନୁହେଁ। ନର୍ମାଲି ସମୟର ଅଭାବ ଯୋଗୁଁ ଆମେ ଭେଜିଟେବଲ୍ସକୁ କାଟି ଏହାକୁ ପାଣିରେ ପକାଇ ରଖିଥାଉ। କିନ୍ତୁ ଯଦି ଆପଣଙ୍କ ପାଖରେ ସମୟର ଅଭାବ ଅଛି, ତାହେଲେ ଆପଣ ଏହାକୁ କାଟି ଏୟାର ଟାଇଟ୍ ଜାର୍ରେ କଭର୍ କରିକି ରଖନ୍ତୁ, କିନ୍ତୁ ପାଣିରେ ବହୁତ ସମୟ ପର୍ଯ୍ୟନ୍ତ ପକାଇ ରଖନ୍ତୁ ନାହିଁ। କାହିଁକି ନା ପାଣିରେ ପକାଇକି ରଖିବା ଦ୍ୱାରା ଏଥିରୁ ପୋଟାସିୟମର ଲସ୍ ହୋଇଥାଏ। ଯଦି ଆପଣଙ୍କର ପୋଟାସିୟମର ମାତ୍ରା ଅଧିକ ଅଛି ଏବଂ ଆପଣଙ୍କୁ ଡକ୍ଟର ଆଡ଼ଭାଇସ୍ କରିଛନ୍ତି ଆପଣ ଭେଜିଟେବଲ୍ସକୁ ଲିଚିଂ ପ୍ରୋସେସ୍ରେ ଖାଇବା ପାଇଁ, ତାହେଲେ ଆପଣ ଏହାକୁ କାଟି ପାଣିରେ ପକାଇ ରଖିପାରିବେ। ଏବଂ ଯେତେ ସମ୍ଭବ ଆମେ ଆମର ଫ୍ରୁଟ୍ସକୁ ଚୋପା ସହିତ ଖାଇବାକୁ ଚେଷ୍ଟା କରିବା। ଏହାକୁ ଭଲରେ ୱାଶ୍ କରି ତାକୁ ଚୋପା ସହିତ ଖାଇବା, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଫାଇବର ଆମେ ପାଇପାରିବା ଏବଂ ସମ୍ପୂର୍ଣ୍ଣ ଭିଟାମିନ୍, ମିନେରାଲ୍ସ ମଧ୍ୟ ପାଇପାରିବା। Thank you. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି।